କାର୍ଯ୍ୟକ୍ରମକୁ ମୁଁ ଅନୁପମା ମହାନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9ର ସହ ଶିକ୍ଷୟିତ୍ରୀ, ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପିଲାମାନେ, ଏହି ଖରା ଛୁଟିରେ ତୁମେମାନେ ପାଠ ତ ପଢ଼ୁଥିବ, ତା ସହିତ ଗପ, ଗୀତ, ନାଚ ଆଦି ମଧ୍ୟ କରୁଥିବ। ତୁମେ ତୁମ ଜେଜେବାପା ବା ଜେଜେମାଙ୍କ ଠାରୁ ଗପ ଶୁଣୁଛ ନା? ହଁ, ନିଶ୍ଚିତ ଶୁଣୁଥିବ। ମୁଁ ନା ଯେତେବେଳେ ତୁମରି ଭଳି ଛୋଟ ପିଲାଟିଏ ହୋଇଥିଲି, ମୋ ଜେଜେମା ମଧ୍ୟ ଏଇ ଖରା ଛୁଟିରେ ମୋତେ ବହୁତ ଗପ କୁହେ। ମୁଁ ସେ ଗପ ଗୁଡ଼ିକୁ ଗୋଟି ଗୋଟି କରି ମନେ ରଖିଛି। ଆଜି ସେଇ ମୋ ଜେଜେମା ଠାରୁ ଶୁଣିଥିବା ଗୋଟିଏ ଗପ ମୁଁ ତୁମକୁ କହୁଛି। ଗପଟି ହେଲା ଭକ୍ତର ଭଗବାନ। ପିଲାମାନେ, ତୁମେ ଜାଣିଛ, ତୁମେ ତ ଛୋଟ ପିଲା, ତୁମେ ଜାଣିଛ ପଞ୍ଚସଖା ଯୁଗର କବିମାନଙ୍କ ଭିତରୁ ବଳରାମ ଦାସ ହେଉଛନ୍ତି ଜଣେ ଶ୍ରେଷ୍ଠ କବି। ସେ କେମିତି ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କରି ବିଷୟରେ ମୁଁ ତୁମକୁ ସୁନ୍ଦର କାହାଣୀଟିଏ କହୁଛି। ପିଲାମାନେ, ଆମ ଜଗତର ନାଥ ଜଗନ୍ନାଥ, ଆମ କାଳିଆ ଠାକୁର ବିଭିନ୍ନ ବେଶରେ ଦିନକୁ ସଜେଇ ହୁଅନ୍ତି। ସେମିତି ଯେତେବେଳେ ରାତିରେ ତାଙ୍କୁ ବଡ଼ସିଂହାର ବେଶ ହୁଏ, ସେତେବେଳେ ବଳରାମ ଦାସ ଥରେ ଦେଖିବାକୁ ଯାଇଥିଲେ ଏବଂ ଶୁଣାଯାଏ ଯେ ଭକ୍ତ ବଳରାମ ଦାସ ଏବଂ ଜଗନ୍ନାଥଙ୍କ ଭିତରେ କଥୋପକଥନ ଚାଲେ। ବଳରାମ ଦାସ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ଦେଖୁଛନ୍ତି। ଏହି ସମୟରେ ତାଙ୍କୁ ଲାଗିଲା ଯେମିତି ପିଲାମାନେ ଜଗନ୍ନାଥ ତାକୁ କହୁଛନ୍ତି, ଭକ୍ତ ବଳରାମ ଦାସ, ତୁମେ ରାଜା ପ୍ରତାପ ରୁଦ୍ରଦେବଙ୍କୁ ଜାଣିଛ? ସେତେବେଳେ ରାଜା ଥିଲେ ପ୍ରତାପ ରୁଦ୍ରଦେବ। ବଳରାମ ଦାସ କହିଲେ, କି କଥା, ମୁଁ ରାଜା ପ୍ରତାପ ରୁଦ୍ରଦେବଙ୍କୁ ଜାଣିନି? ସିଏ ପା ହେଉଛନ୍ତି ରାଜା। ନା, ମୁଁ ତାଙ୍କରି ବିଷୟରେ କହୁଛି। ସିଏ ତାଙ୍କ ବଗିଚାରେ ଗୋଟେ ବଡ଼ ପଣସ ଗଛ ଲଗେଇଛନ୍ତି ଆଉ ସେଥିରେ ବହୁତ ପାଚିଲା ପଣସ ହେଇଛି। ତାଙ୍କ ରାଣୀ ନା ବହୁତ ପ୍ରହରୀ ଜଗେଇଛନ୍ତି। ନା କାହିଁକି ଜଗେଇଛନ୍ତି? ନା ପ୍ରଥମ ପଣସ ଯୋଉ ପାଚିବ ତାକୁ ମୋତେ ଭୋଗ ଲଗେଇବାକୁ ଦେବେ। ବଳରାମ ଦାସ କହିଲେ, ଠିକ କଥା, ପାଚିଲେ ପଣସ ପାଚିଲେ ତମକୁ ଭୋଗ ଲଗାହବ, ତୁମେ ଆଜିଠାରୁ କାହିଁକି ବ୍ୟସ୍ତ ହଉଛ? ଜଗନ୍ନାଥ କ'ଣ କହିଲେ ଜାଣିଛ ପିଲାମାନେ? କହିଲେ, ମୋର ଯେତେବେଳେ ମନ ନା ଆଜି ମନ ହେଇଛି ମାନେ ମୁଁ ପଣସ ଖାଇବାକୁ ଯିବି। ବଳରାମ ଦାସ କହିଲେ, କି କଥା, କେମିତି ଯିବା? ନା ମୋ ସହିତ ତମେ ଯିବ। ନା ମୁଁ ଯିବି? ସେଠି ଯୋଉ ପ୍ରହରୀମାନେ ଅଛନ୍ତି ଆଉ ଯୋଉ ମୂଳିଆ ମୂଳିଆ ବାଉଁଶ ଠେଙ୍ଗା ଧରିଛନ୍ତି, ଯଦି ଗୋଟିଏ ଠେଙ୍ଗା ମୋ ଦେହରେ ବାଜିଗଲା ତାହେଲେ ମୁଁ ସେଇଠି ଖତମ ହୋଇଯିବି। ଜଗନ୍ନାଥ କହିଲେ, ମୁଁ ସେଗୁଡ଼ା ସବୁ କିଛି ଶୁଣିବିନି, ତୁମେ ମୋ ସହିତ ଆସ। ବଳରାମ ଦାସ ଗଲେ, ଜଗନ୍ନାଥ ଗଲେ। ବଳରାମ ଦାସ ଜଗନ୍ନାଥ କହିଲେ, ବଳରାମ ଦାସ, ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯିବି। ଏହା ହେଲା, ଜଗନ୍ନାଥ ଆଗେ ଆଗେ ଗଲେ ଆଉ ବଳରାମ ଦାସ ବଳ ବଳ ବଳିଆ ଦାସ ତାଙ୍କ ପଛେ ପଛେ ଗଲେ। ଏମିତି ଗଲା ପରେ ଦେଖିଲେ ଗୋଟେ କିଆବାଡ଼ ଅଛି। ସେଇ କିଆବାଡ଼ରେ ତାଙ୍କର ପାଟଟି, ଜଗନ୍ନାଥଙ୍କର ପାଟଟି ଲାଗିଗଲା। ଲାଗିଯିବାରୁ ଟିକେ ଚିରିଗଲା। ସେ କିଆବାଡ଼ ଭିତରେ ତାଙ୍କ ପାଟ ଖଣ୍ଡେ, ଚିରା ଚିରା ପାଟ ଖଣ୍ଡେ ଲାଗି ରହିଲା। ତାପରେ ଯେତେବେଳେ ପହଞ୍ଚିଗଲେ ସେଇ ପଡ଼ିଆ ପଣସ ଗଛ ମୂଳକୁ ପହଞ୍ଚିଗଲେ, ଦେଖିଲେ ସେଠାରେ ସବୁ ପ୍ରହରୀମାନେ ଜଗୁଛନ୍ତି। ସେତେବେଳେ ଜଗନ୍ନାଥ କହିଲେ, କୁହ ବଳିଆ ଦାସ, ଆମେ ଏବେ କ'ଣ କରିବା? ବଳିଆ ଦାସ କହିଲେ, ଆପଣଙ୍କର ତ ସେ ଗୁଣ ଅଛି। ଆପଣ କ'ଣ କରନ୍ତି ନା ଆପଣଙ୍କ ମହିମାରୁ ଯେଉଁମାନଙ୍କର ଜୀବନ ଅଛି ସେ ନିର୍ଜୀବ ହୋଇଯାଆନ୍ତି ଏବଂ ନିର୍ଜୀବମାନେ ମଧ୍ୟ ସଜୀବ ହୋଇଯାଆନ୍ତି। ଅର୍ଥାତ୍ ଜଡ଼ ଚେତନ ହୋଇଯାଏ ଆଉ ଚେତନ ମଧ୍ୟ ଜଡ଼ ହୋଇଯାଏ। ତେଣୁ ଏଇ ଯେଉଁ ଚେତନ ପ୍ରାଣୀମାନଙ୍କୁ ବା ଜୀବନ ଥିବା ପ୍ରାଣୀମାନଙ୍କୁ ଆପଣ ସାଙ୍ଗେ ସାଙ୍ଗେ ଏଇ ଜଡ଼ରେ ପରିଣତ କରିଦେବେ। ଭଗବାନଙ୍କର ଅଶେଷ ମହିମାରୁ ସାଙ୍ଗେ ସାଙ୍ଗେ ପ୍ରହରୀମାନଙ୍କୁ ନିଦ ଆସିଗଲା ଆଉ ପ୍ରହରୀମାନେ ମଧ୍ୟ ଶୋଇପଡ଼ିଲେ। ତାପରେ ବଳରାମ ଦାସ ଏବଂ ଜଗନ୍ନାଥ ସେଇ ପଣସ ଗଛ ମୂଳକୁ ଗଲେ ଏବଂ ଜଗନ୍ନାଥ କହିଲେ, ବଳିଆ, ତମେ ଆଗେ ଗୁରୁଣ୍ଡ, ମୁଁ ତୁମ ଉପରେ ଠିଆ ହୋଇ ପଣସଟାକୁ ଆଣିବି। ବଳରାମ ଦାସ କହିଲେ, ଠିକ ଅଛି, ମୁଁ ତାହେଲେ ଗୁରୁଣ୍ଡୁଛି ଆଉ ତୁମେ ମୋ ଉପରେ ଚଢ଼। ଏଇଠି ଭକ୍ତ ଆଣ୍ଠେଇଲା ଏବଂ ଜଗନ୍ନାଥ ପିଲାମାନେ ତାଙ୍କ ଉପରେ ଚଢ଼ିଲେ। ଯେତେବେଳେ ଜଗନ୍ନାଥ ତାଙ୍କ ଉପରେ ପାଦ ଥୋଇଲେ ନା, ବଳିଆ ଦାସ ଓ ବୋପାଲ ବୋପାଲ, ମରିଗଲି ମରିଗଲି କରିକି ବହୁତ ଚିତ୍କାର କଲେ। କାହିଁକି କହିଲ? ଭଗବାନଙ୍କର ଓଜନ ବହୁତ ଅଧିକା। କେତେ କହିଲ ପିଲାମାନେ? ଶାସ୍ତ୍ର କହୁଛି, ଶତ କୋଟି ପର୍ବତରୁ ଅଟଇ ଯେ ଗରୁ, ଆହା ଅଟଇ ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ତେଣୁ 100ଟା ପର୍ବତର ଓଜନ ଯେତିକି, ଆମ ଜଗତର ନାଥ ଜଗନ୍ନାଥଙ୍କର ଓଜନ ସେତିକି। ଏତିକି ଓଜନକୁ ଏ ଛାର ବଳିଆ ଦାସ ସମ୍ଭାଳି ପାରିବେ? ବଳିଆ ଦାସ କହିଲେ, ମୁଁ ପାରିବିନି, ପାରିବିନି। ତମେ ଗୁରୁଣ୍ଡ, ମୁଁ ତମ ଉପରେ ଠିଆ ହେଇକି ପଣସ ତୋଳିବି। ସେୟା ହେଲା, ଜଗନ୍ନାଥ ଆଣ୍ଠେଇଲେ ଆଉ ବଳିଆ ଦାସ ମଧ୍ୟ ତାଙ୍କ ଉପରେ ଛିଡ଼ା ହୋଇ ପଣସ ତୋଳିବାକୁ ଗଲେ। ଏଇଠି ତୁମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ପିଲାମାନେ, ଭଗବାନ ଗୁରୁଣ୍ଡୁଛନ୍ତି ଆଉ ଭକ୍ତ ତାଙ୍କ ଉପରେ ଠିଆ ହେଇଛି। ନା ପିଲାମାନେ, ଏଇ ହେଉଛି ଭକ୍ତ ଆଉ ଭଗବାନର ସମ୍ପର୍କ। କାହିଁକି କହିଲ? ଯଦି ଭଗବାନ, ବଳିଆ ଦାସ ଜାଣିଗଲେ ଯେ ଯଦି ଜଗନ୍ନାଥଙ୍କ ଉପରେ ମୁଁ ଛିଡ଼ା ହେବି, ଅର୍ଥାତ୍ ମୋତେ ଯଦି ସେ ଧରିବେ, ତାହେଲେ ମୋର ପଡ଼ିବାର ଆଉ ଭୟ ନାହିଁ। ଏଇଭଳି ପିଲାମାନେ, ଥରେ ରାମକୃଷ୍ଣ ପରମହଂସକୁ ତାଙ୍କର ଭକ୍ତମାନେ ପଚାରିଥିଲେ, କହିଲେ, ପ୍ରଭୁ, ଭଗବାନଙ୍କୁ କେମିତି ଭକ୍ତି କରାଯାଏ? ତାଙ୍କ ରାମକୃଷ୍ଣ ପରମହଂସ ତାଙ୍କ ଭକ୍ତମାନଙ୍କୁ କହିଲେ, ଦିଟା ଭକ୍ତ ଅଛି, ଗୋଟେ ମାର୍ଜାରୀ ଭକ୍ତ ଆଉ ଗୋଟେ ହେଉଛି ମର୍କଟି ନ୍ୟାୟ। ମାର୍ଜାରୀ ଭକ୍ତ କ'ଣ ପିଲାମାନେ? ନା ମନେକର ଗୋଟେ ମା ବିଲେଇ ତା ପିଲାକୁ ଜନ୍ମ ଦେଇଛି ଏବଂ ତା ପିଲାଟିକୁ ମାଡ଼ି ବସି ଧରିଛି। ମନେକର ଅସାବଧାନତା ବଶତଃ ତା ପିଲାଟି ଖସି ପଡ଼ିଲା। ଯଦି ପଚରାଯାଏ, ମା ବିଲେଇ, ଏଠି ପଡ଼ିଗଲା, ପିଲାଟି ପଡ଼ିଗଲା, ଏଠି ଦୋଷ କାହାର? ମା ବିଲେଇ କହିବ, ମୋ ଦୋଷ, କାହିଁକି ନା ମୋ ଅସାବଧାନତା ହେତୁ ମୋ ପିଲାଟି ପଡ଼ିଗଲା। ଯଦି ମର୍କଟିକି ପଚରାଯାଏ, ଗୋଟେ ମାଙ୍କଡ଼ ମାଆକୁ ପଚରାଯାଏ ଯେ ତୋ ହାତରୁ ତୋ ଛୁଆଟି ଗଳି ପଡ଼ିଲା, ଏଥିରେ ଦୋଷ କାହାର? ମାଙ୍କଡ଼ କହିବ, ମୋ ପିଲାର ଦୋଷ, କାହିଁକି ନା ସେ ମୋତେ ଧରିଥିଲା, ତା ଅସାବଧାନତା ହେତୁ ସେ ଗଳି ପଡ଼ିଲା। ତେଣୁ ଏଇଠି ପିଲାମାନେ, ଗୋଟିଏ ଯଦି ଉତ୍କୃଷ୍ଟ ଭକ୍ତ ଆଉ ଗୋଟେ ହେଉଛି ନିକୃଷ୍ଟ ଭକ୍ତ। ତେଣୁ ଆମେ ଯଦି ଭଗବାନଙ୍କର ହାତ ଧରିବା, ତେଣୁ ଆମର ପଡ଼ିବାର ଆଉ ଭୟ ନଥିବ, ହେଲା? ତେଣୁ ବଳିଆ ଦାସ ସେମିତି ଭାବିଛି ଯେ ଭଗବାନ ଯେତେବେଳେ ମୋ ହାତ ଧରିଛନ୍ତି, ମୋର ଆଉ କିଛି ଅସୁବିଧା ହେବନି। ତେଣୁ ଆରାମରେ ମଣିଷ ସେ ନିର୍ଭୟର ସହିତ ପଣସଟିକୁ ତୋଳିଲା। ଭଗବାନ ଖାଇଦେଲେ। ଖାଇସାରିଲା ପରେ ବଳିଆ ଦାସ ବି ଖାଇଲେ। ଖାଇସାରିଲା ପରେ ବହୁତ ନିଦ ହେଇଗଲା ବଳିଆ ଦାସଙ୍କୁ। ଭଗବାନ କ'ଣ କଲେ? ବଳିଆ ଦାସ ଯେତେବେଳେ ଖାଇସାରି ଶୋଇ ପଡ଼ିଲେ, ଭଗବାନ କ'ଣ କଲେ? ସେ ପଣସଟିକୁ ତା ଉପରେ ଘୋଡ଼େଇ ଦେଇ ପଳେଇ ଆସିଲେ। ଏହି ସମୟରେ ଯେତେବେଳେ ଭଗବାନ ପଳାଇଗଲେ, ସେତେବେଳେ ଯେଉଁ ଜଡ଼ ହୋଇକି ପଡ଼ିଥିଲେ ପ୍ରହରୀମାନେ, ତାଙ୍କ ଭିତରେ ଚେତା ଫେରିଲା। ସେ ଉଠି ପଡ଼ିଲେ ଏବଂ ଦେଖିଲେ ଯେ ବଳିଆ ଗୋଟେ ବଡ଼ ପଣସଟେ ଖସି ପଡ଼ିଛି। ତାଙ୍କ ଛାତି ଧଡ଼ଧଡ଼ ହେଲା ଯେ ପଣସ କେତେବେଳେ ତଳେ ପଡ଼ିଗଲା, ଆଉ ଭୋଗ ଲାଗିପାରିବନି ଠାକୁରଙ୍କ ପାଖରେ। ତେଣୁ ସେ କ'ଣ କଲେ? ଦୌଡ଼ି ଆସି ଯେତେବେଳେ ପଣସଟିକୁ ଖୋଲି ଦିଅନ୍ତି, ଦେଖିଲେ କଳା କଳା ଚୁଟି ସବୁ ଅଛି। ପୁରା ପଣସଟିକୁ କାଢ଼ିଦେଲା ପରେ ପିଲାମାନେ ଦେଖିଲେ କିଏ ଶୋଇଛନ୍ତି? ବଳିଆ ଦାସ ଶୋଇଛନ୍ତି। ନିସ୍ତୁକ ପାହାଡ଼ ବସିଲା ବଳିଆ ଦାସଙ୍କ ଉପରେ। ଆଉ ଏ କଥା ଯାଇ ରାଜାଙ୍କ କାନରେ ପହଞ୍ଚିଲା। ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ବଳିଆ ଦାସକୁ ନେଇ ବନ୍ଦିଶାଳାରେ ରଖିଦିଅ। ଯେତେବେଳେ ବନ୍ଦିଶାଳାରେ ରହିଲେ, ସେତେବେଳେ ବଳିଆ ଦାସ ବହୁତ କାନ୍ଦିଲେ ଆଉ ଜଗନ୍ନାଥଙ୍କୁ ଧିକ୍କାର କରି କହିଲେ। ଏହି ସମୟରେ ଜଗନ୍ନାଥ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଆଦେଶ ଦେଲେ, ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନ କଲେ ଯେ ତୁମେ ଶୀଘ୍ର ବନ୍ଦିଶାଳାରୁ ବଳିଆ ଦାସଙ୍କୁ ମୁକୁଳା। ପ୍ରତାପରୁଦ୍ର ଦେବ ଆଶ୍ଚର୍ଯ୍ୟ ହେଇଗଲେ, ବଳିଆ ଦାସକୁ ମୁକୁଳେଇଲେ। ଏବଂ ଭଗବାନ କ'ଣ କଲେ, ଜଗନ୍ନାଥ ଯେ ତାକୁ ସ୍ୱପ୍ନ କଲେ ଯେ ତୁ ପଣସ କାହା ପାଇଁ ରଖିଥିଲୁ? ନା ମୁଁ ଆପଣଙ୍କ ପାଇଁ ରଖିଥିଲି। ନା ମୋ ପଣସ ମୁଁ ଖାଇଲି, ତେଣୁ ତୁ ମୋ ଭକ୍ତକୁ ବାଢ଼େଇଲୁ କାହିଁକି? ତେଣୁ ତୁ ତାକୁ କ୍ଷମା ମାଗ। ଆଉ ପ୍ରତାପରୁଦ୍ର ଦେବ ମଧ୍ୟ ସେଇଦିନ ବଳିଆ ଦାସଙ୍କର ଏତେ ଭକ୍ତି ବୋଲି ସେ ତାକୁ ଜାଣିଲେ ଏବଂ ତାକୁ କ୍ଷମା ମାଗିଲେ। କିନ୍ତୁ ପିଲାମାନେ, ବଳିଆ ଦାସର ରାଗ ଯିବ କି? ସେ କହିଲା, ମତେ ଯୋଉ ପାହାର ଦିଆହେଇଛି ବାଉଁଶରେ, ସେଇ ମୂଳି ବାଉଁଶରେ ମୁଁ ତମକୁ ମଧ୍ୟ ପ୍ରଭୁ ପିଟିବି, କାରଣ ତମ ଯୋଗୁଁ ମୁଁ ଆଜି ଏତେ ମାଡ଼ ଖାଇଲି। ସେଇଠି ଭଗବାନ ତାକୁ, ଦେଖ ଭକ୍ତ ଆଉ ଭଗବାନର କି ସମ୍ପର୍କ, ଭଗବାନ ତାକୁ ସେଇଠି ସୂଚେଇ ଦଉଛନ୍ତି, ଆରେ ବଳିଆ ଦାସ, ତୁ ଯୋଉ ପାହାର ଖାଇଲୁ, ଯଦି ଗୋଟେ ତୋ ପାହାର ତୋ ପିଠିରେ ବସିଥାନ୍ତା, ତୁ ଆଉ ବଞ୍ଚିଥାନ୍ତୁ? ତୁ ମୋ ପିଠିକି ଦେଖିବା, କେତେ ମୋ ପିଠିକି ଖୋଲିକି ଦେଖ। ଯେତେବେଳେ ବଳିଆ ଦାସ ଦେଖିଦେଲା ନା, ଠାକୁରଙ୍କ ପିଠିରୁ ଧାର ଧାର ହେଇ ଲୁହ ଗଡ଼େ, ଧାର ଧାର ହେଇ ରକ୍ତ ବୋହି ଯାଉଛି, ବଳିଆ ଦାସ କାନ୍ଦି ପକେଇଲା। ଭକ୍ତ ଏତେ ତୁମେ ମୋ ପାଇଁ, ତୁମେ ଭଗବାନ ଏତେ ମାଡ଼ ଖାଇଛ ନା, ତୁ ଯେତିକି ମାଡ଼ ଖାଇଛୁ, ମୁଁ ସେ ମାଡ଼କୁ ମୁଁ ହିଁ ଗ୍ରହଣ କରିଛି। ତେଣୁ ପିଲାମାନେ, ଏଇଠି ରାଜା, ପ୍ରହରୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଧନ୍ୟ ସେ ବଳରାମ ଦାସ, କେତେ ଭକ୍ତି ସେ ତାଙ୍କର ଭଗବାନଙ୍କ ଉପରେ। ସେଇଭଳି ଭକ୍ତି ଯଦି ଆମେ ପ୍ରଭୁଙ୍କ ଉପରେ ବର୍ତ୍ତମାନ ଆଣିପାରିବା, ତାହେଲେ ଆମେ ମଧ୍ୟ ସେଇଭଳି ବଳିଆ ଦାସ ହେଇପାରିବା, ହେଲା ପିଲାମାନେ? ତେଣୁ ଏଇଭଳି ଅତୁଟ ବିଶ୍ୱାସ, ଭକ୍ତି ତୁମମାନଙ୍କର ପ୍ରଭୁଙ୍କ ଉପରେ ଥାଉ, ଏଇ ଆଶା ବିଶ୍ୱାସ ମୁଁ ତୁମମାନଙ୍କ ଠାରୁ ରଖୁଛି। ରହିଲି, ଧନ୍ୟବାଦ।